ଲେଟ୍ ହେଲା ଯାସ ତମେ କହିଥିଲ ପାପୁଡ଼ି ଆଣିବ ଆଉ ମୁଠି ଆଣିବ ଆଇସ୍କ୍ରିମ୍ ଆଣିବ ଚାଉମିନ୍ ଆଣିବ ବିସ୍କୁଟ୍ ସବୁ ନେଇକି ଆସିବ। ମୁଁ ଖାଉଛି ତମେ କିଛି ଖାଉନ। ତୁମେ ଆସିଛ ତୁମେ ଖାଇବ ତମେ ଆଣିବ। ମୁଁ ଖାଲି ଖାଉଛି ତମେ ଖାଉନ ପେଟଟା ବାହାରି କେମିତି କଣ। ଆସନ୍ତୁ ଦେଖିବା ପୁଣ୍ଟୁନ ନା ଆଜି କଣ ଆଣିଛନ୍ତି ଖାଇବା ଲାଗି। ଆସନ୍ତୁ ଦେଖିବା ପୁଣ୍ଟୁନ ନା ଏଇଠି କଣ କରୁଛନ୍ତି। ଆରେ ହେଇ ମୋ ନା କହିକିନା କଣ ତମେ ଚାଉମିନ ଖାଉଛ। ମୋତେ କହିଲ ମୁଁ ଖାଉଛି ଚାଉମିନ ତମ ପାଇଁ ଖାଲି ଆଣୁଛି। ତମ ପାଇଁ ଆଣିଥିଲି ତମେ ଖାଇବ ମୁଁ ଖାଇବି ଦି ଜଣ। କୁକୁର ତମେ ଏଟା କାଟି କିଏ ଖାଇବ? ଏବେ କହିଦେବ ମୁଁ ଖାଇଦେଉଛି ବୋଲି। ମୁଁ ଖାଉଁ ତମେ ଖାଉନ। ମୁଁ ଚାଖିଲି ଟେଷ୍ଟ କରି ତମକୁ ଦେବି। ମୁଁ ତ ଦବେଇକି ଖାଇବି। ଆଉ ଦୁନିଆ ଭଲ ଖାଇବା ନାହିଁ। ସେଇ କଥା ମୁଁ ତମେ ଆଣିଛି ତମେ ମୋ ନାଁ ଦଉଛ। ତମେ ଖାଉନ ମୁଁ ଚାଖିଲି ଖାଲି। ହଉ ଏଇ ପୁଣ୍ଟୁନ ନା ଏ ଆଇସ୍କ୍ରିମ୍ କଣ ପାଇଁ ରାତିଟାରେ ଆଇସ୍କ୍ରିମ୍ ଆଣିକିନା ଆସିଛ। ତମ ପାଇଁ ଆଣିଛି ମୋର ଟକବାର ତମର ହେଲା ଭାନିଲା। ମୋତେ ଯଦି ଜ୍ୱର ହେଲା ମୁଁ ସେ କଥା ମୁଁ ବୁଝିବି ମୋ କଷ୍ଟଟାକୁ ତମେ ନବ। ଏମିତି ଔଷଧ ମୁଁ ଦେବି ତମେ ବୁଝୁଛି ଖାଇବ। ତମ ପେଟ ବେଳେ ତ ପକେଇକିନା ରଖିଛ କେତେବେଳେ ଯାଏ ନର୍ମାଲ ତମେ କେତେବେଳେ ଯାକେ ପକେଇ ରଖିଥିବ ମୁଁ ଦେଖିବି ସେମିତି ବି ପକେଇକି ହଁ ମୋର ଖାଇସାରିଲେ ମୁଁ ହାତ ଦେବି କେତେବେଳେ ଯାଏ ସେ ପେଟଟାକୁ ପକେଇ ରଖିବ ମୋର ତ ନର୍ମାଲ ପେଟ ନର୍ମାଲ ପେଟ